କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପୋଲିସ ଜାଲରେ ପଡ଼ିଲେ ଦୁଇ ଚୋର। ସୂଚନା ଅନୁଯାୟୀ ଗତ 7 ତାରିଖ ଦିନ ରାଜଗାଙ୍ଗପୁର ସହରସ୍ଥିତ କୈଳାସକରଙ୍କ ଘରେ ତାଲା ଭାଙ୍ଗି ଟେବୁଲ ଉପରେ ଥିବା ଟଙ୍କା ଓ ମୋବାଇଲ ଚୋରି ହୋଇଥିବା ନେଇ ରାଜଗାଙ୍ଗପୁର ଥାନାରେ କୈଳାସକର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘର ସିସିଟିଭି ଫୁଟେଜକୁ ଦେଖିବା ପରେ ପୋଲିସ ଚୋରକୁ ଧରିବାରେ ଜାଲ ବିଛାଇଥିଲା। ପୋଲିସର ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ରେଳ ଷ୍ଟେସନରେ ଚୋରି କରିଥିବା ଦୁଇ ଚୋରଙ୍କୁ ଗିରଫ କରିଥିଲା। ଚୋରି ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ମହମ୍ମଦ ଜଫିର ଓ ଇମ୍ରାନ ଖାନ। ତେବେ ସେମାନଙ୍କ ନାଁରେ 354/379 ଆଇପିସି ଧାରାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।